ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ହାପି ନ୍ୟୁ ଇୟର ପାଇଁ ମୁଁ ପୁରୀ ଯାଉଛି ବୁଲିବା ପାଇଁ। ଜୟ ଜଗନ୍ନାଥ। ଜଗନ୍ନାଥଙ୍କୁ ଦର୍ଶନ କରିବା, ଦେଖିବା, ପୁରୀ ବୁଲିବା। ହଉ, ରହିଲି, ଟାଟା, ଦେଖିବା। ଆଉ ହ୍ୟାଲୋ ସାଙ୍ଗମାନେ, ମୋ ନାଁ ରିତିଶ। ତ ମୁଁ ବର୍ତ୍ତମାନ ପହଞ୍ଚିଗଲି ପବିତ୍ର ଧାମ ଶ୍ରୀକ୍ଷେତ୍ର ପୁରୀରେ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ପବିତ୍ର ଧାମ ପୁରୀର ସୁନ୍ଦର ଦର୍ଶନ କରାଇବି। ଭାଇ, ଭୋର ସକାଳୁ ଟିକେ ଶୀତ ପକାଉଥିଲା, ତା ସାଙ୍ଗରେ ଟିକେ କୁହୁଡ଼ି ବି ପକାଉଥିଲା। ଆପଣ ଦେଖିପାରୁଛନ୍ତି, ମୁଁ ଜୁମ୍ କରୁଛି, ମନ୍ଦିର ଦେଖାଯାଉଛି, ଟିକେ ଟିକେ ଦେଖାଯାଉଛି, ବେଶୀ ଦେଖା। ଆଜ୍ଞା ଦେଖନ୍ତୁ ଗହଳି। ଇଏ ଗହଳି ନୁହେଁ, ଇଏ ହେଉଛି ଭକ୍ତଙ୍କ ଟ୍ରାଫିକ୍ ଜାମ୍। 2 କିଲୋମିଟର ଯାଏଁ ଆଜ୍ଞା ଲାଇନ୍ ଲଗେଇବାକୁ ପଡ଼ିବ। ଏବେ ମୁଁ ଜୋତା, ମୋବାଇଲ ଷ୍ଟାଣ୍ଡ ପାଖକୁ ଆସିଛି ଆଉ ସବୁ ରଖିକି ସବୁ ଦର୍ଶନ କରିବାକୁ ଯିବା। ଆଉ ଜୟ ଜଗନ୍ନାଥ। ତ ଏବେ ମୁଁ ମନ୍ଦିର ପାଖରେ ପହଞ୍ଚିଗଲି। ଆଉ ଥରେ କହିଦେଉଛି, ନୂଆ ବର୍ଷର ଶୁଭେଚ୍ଛା। କାଳିଆ ସାଆନ୍ତଙ୍କ ଆଶୀର୍ବାଦ ସବୁବେଳେ ରହିଥାଉ। ଏବେ ମୁଁ ପଳେଇ ଆସିଲି ସୂର୍ଯ୍ୟ ମନ୍ଦିର ବା କୋଣାର୍କ ମନ୍ଦିର। ତ ଆପଣ ଭ୍ୟୁ ଦେଖିପାରୁଛନ୍ତି, ଗେଟ୍ ବଟେ ଦେଇକି ମୁଁ ଏଣ୍ଟ୍ରି କଲି। ଏବେ ଦେଖିବାକୁ ଗଲେ ବହୁତ କିଛି ଉନ୍ନତି ହେଇଛି, ବହୁତ ବହୁତ ଭଲ ଲାଗୁଛି ବି ଜାଗା। ଭାଇ, ମନ୍ଦିର ଦେଖିଲା ବେଳକୁ ଯେମିତି ସେମିତି ଥିଲା। ମୁଁ ପିଲାବେଳେ ଯାଇଥିଲି ଦେଖିବା ପାଇଁ, ଯେମିତି ଡିଟୋ ସେମିତି। 1200 ବଢ଼େଇ ଯାହା କରିପାରିଲେନି, ସେ କିନ୍ତୁ ଧର୍ମବୋଧ କରିକି ଦେଖେଇଲା। ତା ମାନେ ଭାବ ସେ କେତେ ସାହସୀ ଥିଲା। ଦେଖିପାରୁଥିବେ କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି, କିନ୍ତୁ ଏଥିରେ ବଡ଼ ରହସ୍ୟ ଲୁଚିକି ରହିଛି। ଦେଖିପାରୁଥିବେ, କୋଣାର୍କର ଯେଉଁ 24ଟି ଚକ ରହିଛି, ସେଇ ଚକକୁ ସୂର୍ଯ୍ୟ ଘଡ଼ି ବୋଲି କୁହାଯାଏ। ଏଥିରେ ଆଗ କାଳର ପୂର୍ବଜମାନେ ସମୟ ଜାଣିପାରୁଥିଲେ। ସୂର୍ଯ୍ୟ ମନ୍ଦିର ବା କୋଣାର୍କ ମନ୍ଦିରକୁ ସୂର୍ଯ୍ୟ ରଥ ବୋଲି କୁହାଯାଏ। ଏହି ମନ୍ଦିରର ବି ସାତୋଟି ଘୋଡ଼ା ବି ଅଛନ୍ତି। ସେଇ ଘୋଡ଼ାଙ୍କ ନାଁ ହେଉଛି ଗାୟତ୍ରୀ, ବୃହତୀ, ଉଷ୍ମିକ, ଜଗତୀ, ତ୍ରିଷ୍ଟୁପ, ଅନୁଷ୍ଟୁପ, ଭକ୍ତି। ସମସ୍ତେ କୁହନ୍ତି ଯେ ସାତୋଟି ଘୋଡ଼ା ହେଉଛନ୍ତି ଇନ୍ଦ୍ରଧନୁର ସଂକେତ। ଏବେ ମୁଁ ବର୍ତ୍ତମାନ ମନ୍ଦିର ପାଖରେ ହିଁ ଅଛି। ଏଇ ଆମ ପାଖକୁ ଯିବା ପାଇଁ ଗାର୍ଡ଼ ଜଗିଛନ୍ତି, ଭିତରକୁ ଛାଡ଼ିବେନି। ତ ମୁଁ ଆପଣଙ୍କୁ ବ୍ୟୁଟିଫୁଲ୍ ପ୍ଲେସ୍ ଦେଖାଉଛି। ଆପଣ ଦେଖିପାରନ୍ତି କେତେ ସୁନ୍ଦର ବଢ଼ିଆ ପ୍ଲେସ୍ ବି ଲାଗୁଛି ଆଉ ବହୁତ ଗହଳି ବି ପ୍ରବଳ ଅଛି। ଆପଣ ଦେଖିପାରୁଛନ୍ତି, ୱାଓ, ପୁରା ବ୍ୟୁଟିଫୁଲ୍ ଲାଗୁଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଏବେ ମୁଁ ରହିଲି। ଯେଉଁମାନଙ୍କୁ ମୋ ଭିଡ଼ିଓ ପସନ୍ଦ ଲାଗିଥିବ, ସେମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ହଉ, ରହିଲି, ଜୟ ଜଗନ୍ନାଥ।